କିଛି ଦିନ ତଳେ ଜଣେ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ଜଣେ ପେସେଣ୍ଟ ଆମର ଆଡ଼ମିଟ୍ ହେଇଥିଲେ ଗୋଡ଼ ଭଙ୍ଗା କେସ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯଦିଓ କୌଣସି ବିଧିବଦ୍ଧ ଭାବରେ ଡକୁମେଣ୍ଟାରୀ ରିକମେଣ୍ଡେସନ୍ କିମ୍ବା ରେଫରେନ୍ସ ନାହିଁ, ତଥାପି ଯାହା ଅଭିଯୋଗ ରହିଛି, ଜଣେ ଡାକ୍ତର ପଠାଇଲେ, ତୁମେ ଆଶା ନର୍ସିଂ ହୋମ୍ ଯାଅ। ଆଶା ନର୍ସିଂ ହୋମ୍କୁ ତାଙ୍କୁ ସିଫ୍ଟ କରାଗଲା ଏବଂ ସେ ଡାକ୍ତର ନିଜେ ଆସିକି ସେଠି ଟ୍ରିଟମେଣ୍ଟ କଲେ ଆଶା ନର୍ସିଂ ହୋମ୍ରେ। କିନ୍ତୁ ଟ୍ରିଟମେଣ୍ଟ କ'ଣ ହେଇଥିବ, ସେଇଟା କହି ହେଉନାହିଁ, ତଦନ୍ତ ସାପେକ୍ଷ। କିନ୍ତୁ ରୋଗୀ ବହୁତ, ରୋଗୀଙ୍କର ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଲା। କ୍ରିଟିକାଲ୍ ହେଲା ପରେ ସେ ଡାକ୍ତର ହିଁ ନିଜେ କହିଲେ କି ତୁମେ ଭୀମଭୋଇ ମେଡ଼ିକାଲ ବଲାଙ୍ଗୀରକୁ ନେଇଯାଅ ଏବଂ ଯିବା ବାଟରେ ସେ ମରିଯାଇଛନ୍ତି। ଡାକ୍ତର ଯେତେବେଳେ ସେଠି ରିସିଭ୍ କରିଛନ୍ତି, ରିସିଭ୍ ଡେଥ୍ କରିଛନ୍ତି। ତେଣୁ ଅଭିଯୋଗ ରହିଛି କି ଟ୍ରିଟମେଣ୍ଟ ଏବଂ ଯେଉଁ ଆରେଞ୍ଜମେଣ୍ଟସ୍ ରହିବା କଥା, ଯେଉଁ ଟାଇପ୍ର ପ୍ରିକସନ୍ ନେବା କଥା, ସେଗୁଡ଼ାକ ନଥିଲା। ଏଇ ଅଭିଯୋଗଟା ରହିଛି ଏବଂ ଏଇ ଅଭିଯୋଗକୁ ଭିତ୍ତି କରି ଆମେ ଟାସ୍କ ଫୋର୍ସ ଗଠନ କରିଥିଲୁ। ତଦନ୍ତ ବି ହେଇଛି। ସେଇ ଆଧାରରେ ଆଶା ନର୍ସିଂ ହୋମ୍କୁ ସିଲ୍ କରାହେଇଛି ଏବଂ ସିଡ଼ିଏମ୍ଓଙ୍କୁ ବି ମଧ୍ୟ ତାଗିଦ କରାହେଇଛି କି ଏଇଭଳିଆ ଯଦି କିଛି ଯେଉଁଠି ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ନଥିବ ଏବଂ କାମ ଚାଲୁଥିବ, ମେଡ଼ିକାଲ କାମ ଗୁଡ଼ାକ, ସେ ଉପରେ ବି ପଦକ୍ଷେପ ନେବା ପାଇଁ ତାଙ୍କୁ ସତର୍କ କରିଦିଆହେଇଛି।